ଗୁଡ୍ ଇଭିନିଂ ସାଙ୍ଗମାନେ, ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ କାହିଁକି ହୁଏ। ସମୁଦ୍ର ମନ୍ଥନ ସମୟରେ ଦେବତାମାନେ ଅମୃତ ପାନ କରୁଥିଲେ। ଅସୁର ରାହୁ ଛଳ କରି ଦେବତାମାନଙ୍କ ଭିତରେ ବସି ଅମୃତ ପାନ କରିବା ଚେଷ୍ଟା କଲେ। ଏକଥା ସୂର୍ଯ୍ୟ ଚନ୍ଦ୍ର ଜାଣି ଭଗବାନ ବିଷ୍ଣୁଙ୍କୁ କହିଲେ। ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ସୁଦର୍ଶନ ଚକ୍ରରେ ରାହୁର ଗଳା କାଟିଲେ, କିନ୍ତୁ ସେତେବେଳକୁ ରାହୁ ଅମୃତ ଛୁଇଁ ସାରିଥିଲା। ସେଥିପାଇଁ ତା ମୁଣ୍ଡଟି ଅମର ହେଇଗଲା। ମୁଣ୍ଡଟି ରାହୁର, ଶରୀରଟି କ୍ଷେତ୍ର ଥିଲା। ଯେହେତୁ ସୂର୍ଯ୍ୟ ଓ ଚନ୍ଦ୍ର ଭଗବାନ ବିଷ୍ଣୁଙ୍କୁ କହିଥିଲେ, ସେଥିପାଇଁ ରାହୁ ସୂର୍ଯ୍ୟକୁ ମିଳିଲେ ସୂର୍ଯ୍ୟପରାଗ, ଚନ୍ଦ୍ରକୁ ମିଳିଲେ ଚନ୍ଦ୍ରଗ୍ରହଣ ହେଉଥାଏ।